Hello, welcome to Matruvasa TV channel podcast. दर्शक बंधु भिडियोटी को लाइक करंतु शेयर करंतु जदि आपण माने आम चैनल को नुआ करी देखुथिबे तेबे सब्सक्राइब करी पाखरे थिबा बेल आइकन को प्रेस करी ऑल ऊपर क्लिक करिया जमा भी भूलबेनी। चलन ହୀରାକୁଦରୁ ଛଡ଼ାଗଲା ବନ୍ୟା ଜଳ ମହାନଦୀ ଅବବାହିକାରେ ବଢ଼ୁଛି ବିପଦ। ରାଜ୍ୟରେ ବନ୍ୟା ପରିସ୍ଥିତିକୁ ନେଇ କଟକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ। ହୀରାକୁଦ ଜଳଭଣ୍ଡାରରୁ ଗେଟ୍ ଖୋଲିବା ପରେ କ୍ରମାଗତ ଭାବେ ଜଳ ତଳମୁଣ୍ଡକୁ ମାଡ଼ି ଆସୁଛି ବନ୍ୟା ଜଳ। ଏହାକୁ ଦୃଷ୍ଟିରେ ରଖି କଟକ ସହର ଏବଂ ଆଖପାଖ ଅଞ୍ଚଳ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ନିଆଯାଇଛି ବଡ଼ ପଦକ୍ଷେପ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ को दबाई ऑल ଉପରେ କ୍ଲିକ୍ କରି ଜମା ବି ଭୁଲନ୍ତୁ। ଯଦି ଆପଣ ऑल ଉପରେ କ୍ଲିକ୍ କରନ୍ତି ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ ସୂଚନା ପାଇପାରିବେ। ଚାଲନ୍ତୁ ଡେରି ବନ୍ୟା ସମୟରେ ସମ୍ପୂର୍ଣ୍ଣ ନଦୀକୁ ଓହ୍ଲାଇବାକୁ ମନା କରାଯାଇଛି। ତାପରେ ସେଲ୍ଫି ଉପରେ କଟକଣା ମଧ୍ୟ କରାଯାଇଛି। ପ୍ରଶାସନିକ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ୍ ଟିମ୍ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରଖାଯାଇଛି। ନିଜେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ କରନ୍ତୁ। ବନ୍ୟା ସମ୍ପର୍କିତ ଖବର ପାଇବା ପାଇଁ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ଆଜିର ଖବର ପ୍ରସାରଣ ଏଠି ରଖୁଛି। ରିପୋର୍ଟ ମାତୃଭାଷା ଟିଭି।